ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ। ହାତରେ ମେହେନ୍ଦି ଲାଗିଲା ବସୁନ୍ଧା ମାତା କି ରଜଶୋଳା ହୋଇଲା। ରଜ ଦୋଳି ଆଣ କରିବା ସଜ ସଭିଏଁ ପାଳିବା ରଜ ମଉଜ। ବାପା ମା ପାଶେ କରିବା ଅଳି ଡ୍ରେସ୍ କିଣିବା ଭଳି କି ଭଳି। ସଭିଏଁ ଛାଡ଼ିବା ସଅଳ ସେଜ ସ୍ନାନ ସାରି ହୋଇବା ସଜ। ପାଦରେ ଲଗାଇ ସରୁ ଅଳତା ମଥାରେ ଦେବା କୁଙ୍କୁମର ଚିତା। ଝିଅ ପୋଷାକ ପିନ୍ଧିଛି ଭଳି କି ଭଳି ତେଣେ ଡାକିଲାଣି ରଜର ଦୋଳି। କେତେ ଭଳି ଭଳିରେ ବାନ୍ଧିଛି କେଶ କେତେ ପ୍ରକାରେ ଖେଳ ଅଛି ହେ ଆସ। ଲୋ ମା ମାଉସୀ ଖେଳିବା ଆସ। ସଜ ହେଲା ପରେ ଲାଗୁଛି ଲାଜ ଶେଷ ହେଲା ଝିଅର ପହିଲି ରଜ। ପାଟିକୁ କରିବା ମିଠା ଖାଇବା ଖଣ୍ଡିଏ ପୋଡ଼ ପିଠା। ବରଜ ବରଜ ପାନ ବରଜ ପାନ ଖାଇବାକୁ କରିବା କରଜ। ଆଷାଢ଼ ଜ୍ୟେଷ୍ଠ ଆଷାଢ଼ରେ ପଡ଼ଇ ରଜ ମୋବାଇଲରେ ଆସୁଛି କେତେ ମେସେଜ। ପାଚିଲା ପଣସ ଆମ୍ବ କେତେ ମେସେଜର ଝିଅ ଉତ୍ତର ଦବ। ଏ ବରଗଛର ଛାଇ ମେସେଜ ଦେଖି ଝିଅ ଗଲା ଲାଜେଇ। ଦୋଳି ଯାଉଛି ଛୁଇଁବ ଡାଳ ମୋବାଇଲରେ ଚାଲିଛି ପୁଅଙ୍କ ଖେଳ। ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଝିଅଲୋ ବାପ ଘରୁ ସରିଲା ଅଳିର ହାଟ ଶାଶୁଘର ପରା ଅଟେ ଜମର ବାଟ। ରଜ ସରିଗଲେ ଝିଅ ଯିବ ଶାଶୁଘର ଗାଁ ପାରି ହେଲେ ବାପ ଘର ହୋଇବ ପର। ରଜ ସରିଗଲେ ହବୁଲୋ ବାହା ପର ଘରର ହବୁ ତୁ ସାହା। ବାପ ଘରୁ ସରିଲା କୁଆଁରୀ ଖେଳ ଶାଶୁଘର ଖେଳ ପରା ରୋଷେଇଶାଳ। ଏହି ରଜ ଦୋଳି ଗୀତଟି ତ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ କେମିତି ଲାଗୁଛି।